ଅଭୟପାଦ ଆଖି ପରୀକ୍ଷା ବିଶ୍ୱଗୁରୁ ଶ୍ରୀ ଶ୍ରୀ ନିମାଞ୍ଚରଣ ପରମହଂସଦେବ ଅଭୟପାଦ ଭବନ ଢସରଠାରେ ଲିଙ୍କ୍ ଚକ୍ଷୁ ଚିକିତ୍ସାଳୟ କଟକ ତରଫରୁ ମାଗଣା ଚକ୍ଷୁ ପରୀକ୍ଷା କରାଯାଇଛି। ଏହି ଶିବିରକୁ ଢସର ପୂର୍ବତନ ସରପଞ୍ଚ ବିଏଲ୍ସି ଶ୍ରୀ ବାଙ୍କନିଧି ଜେନା ଉଦ୍ଘାଟନ କରିଥିଲେ। ଶ୍ରୀ ଅର୍ପତି ସ୍ୱାଇଁ ମାୟାଧର ବେହେରା ରୋଗୀଙ୍କୁ ଫଳ ବାଣ୍ଟିବା ସହଯୋଗ ଅପରେସନ ପାଇଁ ସାହାଯ୍ୟ କରିଥିଲେ। ଡାକ୍ତର ସୁକାନ୍ତ କୁମାର ଦାସ, ଅରଣ୍ୟା ବେହେରା, ଅନିରୁଦ୍ଧ ପଣ୍ଡା, ନୃସିଂହ ଚରଣଙ୍କର ପ୍ରମୁଖ ପରୀକ୍ଷା କରିଥିଲେ। ଉକ୍ତ ଶିବିରରେ 30 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 9 ଜଣଙ୍କୁ ଅପରେସନ ପାଇଁ କଟକ ଲିଙ୍କ୍ ଚିକିତ୍ସାଳୟକୁ ପଠାଯାଇଥିଲା। ଉକ୍ତ ଶିବିରକୁ ଅଭୟପାଦର ସମ୍ପାଦକ ସୁଦର୍ଶନ ସାହୁ ପରିଚାଳନା କରିଥିଲେ। ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ, ଶୁଭେନ୍ଦୁ ମହାପାତ୍ର, ସତ୍ୟଭାମା ସୁବୁଦ୍ଧି, ବଳରାମ ପାଇକରାୟ, ଦେବରାଜ ସାହୁ ଓ ପରିଶେଷରେ ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନର ସାମ୍ବାଦିକ ବା ସଦସ୍ୟ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହଯୋଗ କରିଥିଲେ। ଏହି ମହତ ସେବାକୁ ଢସର ପଞ୍ଚାୟତ ଲୋକମାନେ ପ୍ରଶଂସା କରିଥିଲେ। ଏମାନଙ୍କର ଏପରି ଭାବରେ କାର୍ଯ୍ୟଧାରାକୁ ସାଧାରଣରେ ଏବଂ ଯୁବପିଢ଼ିମାନଙ୍କ ପାଇଁ ଏକ ଉଦାହରଣ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।